କଥା ହେଉଛି ବର୍ତ୍ତମାନ ନୂଆପଡ଼ାରେ 1, 2 କିଏ ରହିବ, 3 ଯିଏ ରହିବ ତାକୁ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କରାଯିବ। ମନେକର ବିଜୁ ଜନତା ଦଳ 1 ରହିଲା, କ'ଣ ନ୍ୟାରେଟିଭ୍ ଯିବ? ସିମ୍ପାଥି ଭୋଟ୍ ଥିଲା ଆଉ ବିଜୁ ଜନତା ଦଳ ଜିତିଥିଲା, ତେଣୁ ଜିତିଗଲେ। ଯଦି ବିଜେପି 1 ରହିଲା, ଏମାନେ କହିବେ ଲୋକଙ୍କ ସରକାର, ପ୍ରଭାବ ପଡ଼ିଲା, ଆମେ 3 ନମ୍ବରରୁ ବର୍ତ୍ତମାନ 1 ନମ୍ବରକୁ ଆଇଲୁ, କିମ୍ବା 2 ନମ୍ବର ରହିଲେ ବି ବିଜେପି ଚଳିବ, କାରଣ 3ରୁ ଆମେ 2କି ଆଇଛୁ। କଥା ହେଉଛି ଯଦି କଂଗ୍ରେସ ବିଜେପି ଫାଇଟ୍ ହେଇଗଲା ଆଉ ବିଜେଡ଼ି ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକ ଡାକିଦେଲେ ୟେସ୍ ବସ୍, ଯେମିତି ଫିଲ୍ମ ଷ୍ଟାଇଲ୍ କଣ ୟେସ୍ ବସ୍, ତେଣୁ ଯେମିତି ରଙ୍ଗାବିଲା ଡାକିଦେଲେ ଭିଲେନ୍ ଡାକିଲେ ୟେସ୍ ବସ୍ କରୁଛନ୍ତି, ସେମିତି ବିଜେଡ଼ି ଦଳଟା ନେତା ରଙ୍ଗାବିଲା ଭଳିଆ ୟେସ୍ ବସ୍। କିନ୍ତୁ ତାଙ୍କର ଦେଖିବେ ମୋଡୁସ୍ ଅପରେଣ୍ଡି, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ୍ ବିଜୁ ଜନତା ଦଳର ଲଢ଼ୁଲା ଭଳିଆ ଲାଗୁନି। ଆପଣ ଦେଖିବେ ଛାତ୍ର କଂଗ୍ରେସ, ଛାତ୍ର ଜନତାର ଆଉ ବିଜୁ ଛାତ୍ର ଜନତାର ସଭାପତି ଯେତେବେଳେ ଦାୟିତ୍ୱ ନେଲେ, ନେତାମାନଙ୍କ ମନରେ ଗୋଟେ କୌଣସି ନା କୌଣସି ମାନେ ଗ୍ଲେଜ୍ଟା ଆଉ ନାହିଁ। ତେଣୁ ସେଇ ନେତାମାନେ ବର୍ତ୍ତମାନ ଯେତେବେଳେ ଦାୟିତ୍ୱ ରହିବେ ନୂଆପଡ଼ାରେ, ଆଉ ସବୁଠାରୁ ବଡ଼ ଆଙ୍କର ଡିମେରିଟ୍ ବର୍ତ୍ତମାନ ରହିଛି ପଶ୍ଚିମ ଓଡ଼ିଶାର ଟାଣୁଆ ନେତାମାନଙ୍କୁ ଏମାନେ ସାଇଡ଼ କରିଦେଇଛନ୍ତି। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ବୋଧହୁଏ ବିହାର ନିର୍ବାଚନ ସାଙ୍ଗରେ ମିଶେଇକି ନଭେମ୍ବର ବେଳକୁ କରାଯାଇପାରେ, କିମ୍ବା ପୁଣି ଆଉ 3 ମାସ ଡେରି ହେଇଯାଇପାରେ। ଯେମିତି ଜେନେରାଲି ଆମର ଅଛି 6 ମାସ ଭିତରେ ହେବ, ଏଇଟା ସେପ୍ଟେମ୍ବର ଚାଲିଛି, ତେଣୁ ମାର୍ଚ୍ଚ ଭିତରେ ହେବା ଦରକାର, ସମୟ ରହିଛି। ତେଣୁ ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେବେ, କିନ୍ତୁ ରାଜ୍ୟ ରାଜନୀତି ପାଇଁ ଏଇଟା ଲିଟମସ୍ ଟେଷ୍ଟ। ଭାରତୀୟ ଜନତା ପାର୍ଟି କହୁଛି ଆମେ ଲୋକଙ୍କର ସରକାର, ଲୋକଙ୍କ ପାଇଁ କାମ କରୁଛୁ, ଲୋକ ମୋଦିଙ୍କ ହାୱାରେ ଆମକୁ ଭଲ ପାଇକି ଭୋଟ ଦେଉଛନ୍ତି। ବର୍ତ୍ତମାନ ଆପଣଙ୍କ ପ୍ରାର୍ଥୀ ଗତ ନିର୍ବାଚନରେ ସେଠାରେ 3 ନମ୍ବରରେ ଥିଲେ। ଏବେ ଦେଖିବାର ଅଛି ଲୋକଙ୍କ ଭଲ ପାଇବା ବିଜେପି କେତେ ସାଉଁଟିଛି ଆଉ କେତେ ନମ୍ବରରେ ରହୁଛି, ଭୋଟ କେତେ ବଢ଼ଉଛି, କାରଣ ଆହୁରି 20,000 ଭୋଟ ଦରକାର ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ। ଚର୍ଚ୍ଚା ଅଛି କୁଆଡ଼େ ଭକ୍ତ ଦାସ ମଧ୍ୟ ସେଠୁ ଛିଡ଼ା ହେବେ। ଠିକ୍ ସେଭଳି ଭାବରେ ଆପଣ ଯଦି ଆଉ ଗୋଟିଏ ଅନୁଶୀଳନ କରିବେ ବିଜୁ ଜନତା ଦଳର କଥା, ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପୁଅଙ୍କୁ ଦଳ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଦଳ ପାଖରେ ଗୋଟେ ସପୋର୍ଟ ରହିଛି ଯେ ସିମ୍ପାଥି ଭୋଟ କିଛି ପାଇବେ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ବର୍ତ୍ତମାନ କଳବଳ କୌଶଳ ରହିଛି, ଯେଉଁଟାକି ବିଜୁ ଜନତା ଦଳ ପୂର୍ବରୁ ସେ କଳବଳ କୌଶଳ ଆପଣଉଥିଲା। ସେଭଳି କ୍ଷେତ୍ରରେ ବିଜୁ ଜନତା ଦଳ ପାଇଁ ଯେଉଁ ଚ୍ୟାଲେଞ୍ଜ ଯେ ନବୀନଙ୍କ ପ୍ରତି ଲୋକଙ୍କର ଯେଉଁ ମୋହ କୁଆଡ଼େ ଫେରି ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖିଥିଲେ ଲୋକଙ୍କୁ, କୁଆଡ଼େ ଭାରତୀୟ ଜନତା ପାର୍ଟି ସେ ଆଶାର ପ୍ରତିଫଳନ କରିପାରିଲାନି। ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ପ୍ରତି ଗୋଟେ ଭାବ ଫେରିଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରତି ବିଜୁ ଜନତା ଦଳ ପ୍ରତି କେତେ ଭାବ ଆଇଛି, ଏ ନୂଆପଡ଼ା ଇଲେକ୍ସନ ଉତ୍ତର ଦେବ। ଏବଂ ରହିଲା କଂଗ୍ରେସର କଥା, କିଏ କହୁଛନ୍ତି ଶରତ ପଟ୍ଟନାୟକ ଲବି କରୁଛନ୍ତି, କିଏ କହୁଛନ୍ତି ଭକ୍ତ ଦାସ ଲବି କରୁଛନ୍ତି। ମୁଁ ଭାବୁଛି ଭକ୍ତ ବାବୁ ସେ ଭୁଲ କରିବେ ନାହିଁ, କାହିଁକିନା ତାଙ୍କର କଳାହାଣ୍ଡିର ଲୋକସଭା କନଷ୍ଟିଚ୍ୟୁନ୍ସି ସେଟା ଯାଉଛି, କିନ୍ତୁ ସେଠି ଘାସିରାମ ମାଝୀଙ୍କ ଭଳି ଜଣେ ଟାଣୁଆ ଆଦିବାସୀ ନେତା ରହିଛନ୍ତି। ଗତଥର ତାଙ୍କୁ କଂଗ୍ରେସ ଟିକେଟ୍ ମିଳିଲା ନାହିଁ ବୋଲି ସେ ନିଜେ ବାଧ୍ୟ ହେଇକି ସ୍ୱାଧୀନରେ ଠିଆ ହେଲେ। 51,000 ତାଙ୍କର ଭୋଟ, 15,000 ହେଉଛି କଂଗ୍ରେସର ଭୋଟ। 66,000 ଭୋଟକୁ ହିସାବ କଲେ ଆପଣ ଯଦି ବିଜୁ ଜନତା ଦଳ 51,000 ଭୋଟ ପାଇଥିଲା, ତାହେଲେ 61,000 ଭୋଟ ପାଇଥିଲା, ସେ କ୍ଷେତ୍ରରେ କଂଗ୍ରେସକୁ ମଧ୍ୟ ବିଜୁ ଜନତା ଦଳ, କଂଗ୍ରେସ ବିଜୁ ଜନତା ଦଳକୁ ପଛରେ ପକାଇ ପାରିଥାନ୍ତା। କିନ୍ତୁ ଶରତ ପଟ୍ଟନାୟକର ଲୋଭ ରହିଲା, ତାଙ୍କ ଘର ବଲାଙ୍ଗୀର, ସେ ଭାବିଲେ ଶୁଖିଲାରେ ଏଠି ବାଳିଆ ପିଟି ଦେବି, ତେଣୁ ସେ ନୂଆପଡ଼ା ଚାଲି ଆସିଲେ, ନଣ୍ଡା ହେଇକି ଫେରିକି ଗଲେ, ଅମାନତ ହରାଇଦେଲେ। ତେଣୁ ମୁଁ ଭାବୁଛି ଭକ୍ତ ଦାସ ବି ସେ ରିସ୍କ ନେବେନି, କାହିଁକି ନା ସେଠି କାଲି ଘାସିରାମ ମାଝୀ ମନେକର ଠିଆ ହେବେ, ହାର ଜିତିର ଫଇସଲା ଲୋକଙ୍କ ହାତରେ ଅଲଗା କଥା, କିନ୍ତୁ ଭକ୍ତ ଦାସ ଯଦି ଜିତି ଯାଆନ୍ତି ସିନା ହିରୋ ହେଇଯିବେ, ଯଦି ହାରି ଯାଆନ୍ତି ପୁରା ମାଟି ହେଇଯିବେ। ତେଣୁ କିନ୍ତୁ ଜିତେଇ ପାରିଲେ ତାହେଲେ ସେ ହିରୋ ହେବେ, କିମ୍ବା ଭଲ ଭୋଟ ଟାଣି ପାଇଲେ ସେ ମଧ୍ୟ ହିରୋ ହେଇପାରିବେ। ତେଣୁ ଡବଲ ହିରୋର ଚାନ୍ସ ଯେତେବେଳେ ଅଛି, କିଙ୍ଗ ମେକର ହେଲା। ତେଣୁ ଭକ୍ତ ଦାସ ଆଉ ସେ ବୋକା କାମ କରିବେନି ବୋଲି ଆମେ ଆଶା ରଖିବା। କିନ୍ତୁ ବେଳେବେଳେ ରାଜନୀତିରେ ତ ଆପଣ ଜାଣିଥିବେ ଓଭର କନଫିଡେନ୍ସ ଅନ୍ୟକୁ ବୋକା କରିଦିଏ, ତେଣୁ ବୋକା ହେବେ ନାହିଁ ବୋଲି ମୁଁ ଆଶା କରୁଛି। ମୁଁ ଯେତିକି ଅନୁଶୀଳନ କରିଛି, ଘାସିରାମ ମାଝୀଙ୍କୁ ଯଦି କଂଗ୍ରେସ ପ୍ରାର୍ଥୀ କରିବ ତାହେଲେ ଦଳ ଭଲ ଫାଇଟ୍ଟେ ଦେବ। କଥା ହେଉଛି ବର୍ତ୍ତମାନ ନୂଆପଡ଼ାରେ 1, 2 କିଏ ରହିବ, 3 ଯିଏ ରହିବ ତାକୁ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କରାଯିବ। ମନେକର ବିଜୁ ଜନତା ଦଳ 1 ରହିଲା, କ'ଣ ନ୍ୟାରେଟିଭ୍ ଯିବ? ସିମ୍ପାଥି ଭୋଟ ଥିଲା ଆଉ ବିଜୁ ଜନତା ଦଳ ଜିତିଥିଲା, ତେଣୁ ଜିତିଗଲେ। ଯଦି ବିଜେପି 1 ରହିଲା, ଏମାନେ କହିବେ ଲୋକଙ୍କ ସରକାର, ପ୍ରଭାବ ପଡ଼ିଲା, ଆମେ 3 ନମ୍ବରରୁ ବର୍ତ୍ତମାନ 1 ନମ୍ବରକୁ ଆଇଲୁ, କିମ୍ବା 2 ନମ୍ବର ରହିଲେ ବି ବିଜେପି ଚଳିବ, କାରଣ 3ରୁ ଆମେ 2କି ଆଇଛୁ। କଥା ହେଉଛି ଯଦି କଂଗ୍ରେସ ବିଜେପି ଫାଇଟ୍ ହେଇଗଲା। ଆଉ ବିଜେଡ଼ି ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ବରିଷ୍ଠ ନେତାମାନେ, ନବୀନ ପଟ୍ଟନାୟକ ଡାକିଦେଲେ, "ୟେସ୍ ବସ୍"। ଯେମିତି ଫିଲ୍ମ ଷ୍ଟାଇଲ୍ କଣ, "ୟେସ୍ ବସ୍"। ତେଣୁ ଯେମିତି ରଙ୍ଗାବିଲା ଡାକିଦେଲେ, ଭିଲିଆନ ଡାକିଲେ ଗୋଟେ "ୟେସ୍ ବସ୍" କରୁଛନ୍ତି, ସେମିତି ବିଜେଡ଼ି ଦଳଟା ନେତା ରଙ୍ଗାବିଲା ଭଳିଆ "ୟେସ୍ ବସ୍"। କିନ୍ତୁ ତାଙ୍କର ଦେଖିବେ ମୋଡୁସ୍ ଅପରେଣ୍ଡି, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ, ବିଜୁ ଜନତା ଦଳର ଲଢ଼ୁଲା ଭଳିଆ ଲାଗୁନି। ଆପଣ ଦେଖିବେ ଛାତ୍ର କଂଗ୍ରେସ, ଛାତ୍ର ଜନତାର ଆଉ ବିଜୁ ଛାତ୍ର ଜନତାର ସଭାପତି ଯେତେବେଳେ ଦାୟିତ୍ୱ ନେଲେ, ନେତାମାନଙ୍କ ମନରେ ଗୋଟେ କୌଣସି ନା କୌଣସି ମାନେ ଗ୍ଲେଜଟା ଆଉ ନାହିଁ। ତେଣୁ ସେଇ ନେତାମାନେ ବର୍ତ୍ତମାନ ଯେତେବେଳେ ଦାୟିତ୍ୱ ରହିବେ ନୂଆପଡ଼ାରେ, ଆଉ ସବୁଠାରୁ ବଡ଼ ଆଙ୍କର ଡିମେରିଟ୍ ବର୍ତ୍ତମାନ ରହିଛି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତାମାନଙ୍କୁ ଏମାନେ ସାଇଡ଼ କରିଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କୁଆଡ଼େ ହଜି ଯାଇଛନ୍ତି, ତାଙ୍କୁ ଖୋଜିଲେ ମିଳୁନି। ନୂଆପଡ଼ା ଫଡ଼ା ସେଠି ଟିକେ ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜରେ କହିବାକୁ ପଡ଼ିବ। ତେଣୁ ଦଳ କ'ଣ ରଣନୀତି କରିବ, ତା ମା ଗଙ୍ଗେଇକି ଜଣା। ତେଣୁ ଆଗ ଉପନିର୍ବାଚନ ପାଇଁ ଗୋଟେ ତାରିଖ ଘୋଷଣା ହେଇଯାଉ। ଆମେ ଧୀରେ ଧୀରେ ପରବର୍ତ୍ତୀ ସମୟରେ କେଉଁ ଭୋଟ କୁଆଡ଼େ ଯାଉଛି, କେଉଁ ପାଣି କୁଆଡ଼େ ଯାଉଛି, ମାସ ମାସ ଧରିକି ଆଲୋଚନା କରିବାର ଅବକାଶ ରହିଛି। ତେଣୁ ଗୋଟେ ଉପନିର୍ବାଚନ ଗାଏମୋଟ କହିଲେ ତିନି ଦଳଙ୍କ ପାଇଁ ଆହ୍ୱାନ, ଏକ ଲିଟମସ୍ ଟେଷ୍ଟ।